ପିଲାମାନେ, ତୁମକୁ ଆଜି ଆମର ଏଇ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମର ବିଷୟବସ୍ତୁଟି ଅଛି ପରିସଂଖ୍ୟନ, ଯାହାକି ତୁମେ ନବମ ଶ୍ରେଣୀ କିଛି କିଛି ପଢ଼ିକି ଆସିଛ ପରିସଂଖ୍ୟନ ବିଷୟରେ। ପରିସଂଖ୍ୟନ ଏପରି ଏକ ବିଷୟ ଯେଉଁଥିରେ ଆମେ ପ୍ରଥମେ କିଛି ତଥ୍ୟ ସଂଗ୍ରହ କରୁ, ଯେଉଁଥିରେ ପ୍ରାଥମିକ ତଥ୍ୟ, ପରୋକ୍ଷ ତଥ୍ୟ ପାଇଲା ପରେ ବାରମ୍ବାରତା, ରାଶିକୃତ ବାରମ୍ବାରତା, ଏଗୁଡ଼ିକ ଆମେ ନବମ ଶ୍ରେଣୀ ପଢ଼ିଛେ। ତେବେ ଏ ବର୍ଷର ଦଶମ ଶ୍ରେଣୀ ପାଠ ହେଲା କେନ୍ଦ୍ରୀୟ ପ୍ରବଣତା, ଯାହାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଦିଆଯାଇଛି, ଯଥା ମାଧ୍ୟମାନ ବା ମିନ୍, ମଧ୍ୟମା ବା ମିଡ଼ିଆନ୍, ଗରିଷ୍ଠକ ବା ମୋଡ୍। ତେଣୁ ଏ ତିନୋଟି ଯାକ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖିବା, ବର୍ତ୍ତମାନ ଆମେ ମାଧ୍ୟମାନ ବିଷୟ ପଢ଼ିଲା ବେଳେ ଚାରିଜଣ ବାଳକଙ୍କର ଉଚ୍ଚତାକୁ ଉଦାହରଣ ରୂପେ ନେବା। ପ୍ରଥମ ବାଳକଟିର ଉଚ୍ଚତା 100 ସେମି ଥିଲାବେଳେ ଦ୍ୱିତୀୟ ବାଳକଟିର ଉଚ୍ଚତା 120 ସେମି, ତୃତୀୟ ବାଳକଟିର ଉଚ୍ଚତା 130 ସେମି ହୋଇଥିବା ବେଳେ ଚତୁର୍ଥ ବାଳକଟିର ଉଚ୍ଚତା 150 ସେମି ଅଛି। ତେଣୁ ଏମାନଙ୍କର ହାରାହାରି ଉଚ୍ଚତା ନିର୍ଣ୍ଣୟ କଲେ ହିଁ ଆମେ ମାଧ୍ୟମାନ ପାଇପାରିବା। ଯିବା, ସେମାନଙ୍କର ହାରାହାରି ଉଚ୍ଚତା ନିର୍ଣ୍ଣୟ କରିବା। ପ୍ରଥମେ ଚାରିଜଣ ବାଳକର ମୋଟ ଉଚ୍ଚତା ବାହାର କରିବା। ସେମାନଙ୍କ ଉଚ୍ଚତାର ସମଷ୍ଟି 500 ସେମି ହେଲା। ହାରାହାରି ଉଚ୍ଚତା ପାଇବାକୁ ଗଲେ ମୋଟ ଉଚ୍ଚତା ହରଣ ପିଲା ସଂଖ୍ୟା। ତେଣୁ 500 ଚାରି ହରିଲେ ଆମେ ପାଇଲେ 125 ସେଣ୍ଟିମିଟର। ଏହା ହିଁ ହେଲା ତାଙ୍କର ମାଧ୍ୟମାନ। ଏଇଭଳି ଆମେ ଯଦି ଯିବା, ସବୁ ପିଲାଙ୍କୁ ସମ ଉଚ୍ଚତା କରିଦେବା, ତାହେଲେ ପ୍ରତ୍ୟେକ 125 ସେମି ଉଚ୍ଚତା ହେବେ। ଅର୍ଥାତ୍ 125 ଗୁଣନ 4 500, ଯାହା ପୂର୍ବ ମୋଟ ସମଷ୍ଟି ସହିତ ସମାନ ରହୁଛି। ତେଣୁ ଆମର ମାଧ୍ୟମାନ ନିର୍ଣ୍ଣୟ କରିବା ଅର୍ଥ ହାରାହାରି ମାନ ନିର୍ଣ୍ଣୟ କରିବା। ପ୍ରଥମେ ଯଦି ଯିବା, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି ଆମେ ଯଦି ପାଇବା n whole into n plus one by two, ସେହି ଗଣନ ସଂଖ୍ୟାର ଯଦି ମାଧ୍ୟମାନ କାଢ଼ିବା, ତାହେଲେ ହେବ ଏନ୍ ପ୍ଲସ୍ ୱାନ୍ ବାଇ ଟୁ। ତେଣୁ 50ଟି ଗଣନ ସଂଖ୍ୟା ମାଧ୍ୟମାନ 50 ପ୍ଲସ୍ ୱାନ୍ ବାଇ ଟୁ, ଯାହାର ଉତ୍ତର ଆମେ ପାଇବା 25.5। ଏବେ ଯିବା ଯୁଗ୍ମ ଗଣନ ସଂଖ୍ୟା। ଏନ୍ଟି ଯୁଗ୍ମ ଗଣନ ସଂଖ୍ୟା ସମଷ୍ଟି ହେବ n whole into n plus one. ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ହେବ ଏନ୍ ପ୍ଲସ୍ ୱାନ୍। ଏହି ହାରରେ ଯଦି ଆମେ କାଢ଼ିବା, ତାହେଲେ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ହେବ 20 ପ୍ଲସ୍ ୱାନ୍, ଯାହାକି ଆମେ ପାଇବା 21। ଏହା ଗୋଟେ ସୁବିଧା ସହଜ ଉପାୟ। ତେଣୁ ଆମେ ଏଇ ପ୍ରକାରରେ ନିର୍ଣ୍ଣୟ କରିପାରିବା। ଯିବା, ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଜାଣିବା। ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟା ସମଷ୍ଟି ହେଉଛି ଏନ୍ ସ୍କୋୟାର। ତେଣୁ ସେମାନଙ୍କର ମାଧ୍ୟମାନ ହେବ ଏନ୍। ସେହିପରି 17ଟି ଯଦି ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟା ନେବା, ତାର ମାଧ୍ୟମାନ ହେବ 17। ଏହିପରି ଭାବେ ଆମେ ବର୍ତ୍ତମାନ ମଧ୍ୟମା କାଢ଼ିବାକୁ ଯିବା। ଏଇଠି ଆମକୁ ପାଞ୍ଚଟି ବାଡ଼ିର ଚିତ୍ର ଦିଆଯାଇଛି, ଲାଲ, ବ୍ଲୁ, ହ୍ୱାଇଟ୍, ୟେଲୋ, ଗ୍ରୀନ୍, ଏଭଳି ପାଞ୍ଚଟି ବାଡ଼ି ଦିଆଯାଇଛି। ଏହା ଭିତରୁ ମଧ୍ୟମ ବାଡ଼ିଟି କିଏ ପଚାରିଲେ ସାଧାରଣ ଭାବରେ ଆମେ ମଝି ଅର୍ଥାତ୍ ତୃତୀୟ ସ୍ଥାନର ବାଡ଼ିଟିକୁ ନେବା, ଧଳା ବୋଲି କହିବା। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ହୋଇଯିବ, କାରଣ ଆମେ ସବୁ ଜିନିଷକୁ ନିର୍ଦ୍ଦିଷ୍ଟ ନିୟମରେ ପାଳନ କରିବା। ଏଥିପାଇଁ ଆମେ ପ୍ରଥମେ ବାଡ଼ି ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜେଇ ଦେଲେ ମଧ୍ୟମ ସ୍ଥାନ ସେଇ ତୃତୀୟ ସ୍ଥାନ, ମାତ୍ର ତୃତୀୟ ସ୍ଥାନ ବାଡ଼ିଟି ୟେଲୋ କଲର୍ ବାଡ଼ି ଆସିବ। ଏହା ହିଁ ମଧ୍ୟମା। ଅର୍ଥାତ୍ ମଧ୍ୟମା ନିର୍ଣ୍ଣୟ କରିବା ଅର୍ଥ ମଧ୍ୟମ ସ୍ଥାନଟି ନିର୍ଣ୍ଣୟ କରିବା। ଏଠି କେତେବେଳେ ଲବ୍ଧାଙ୍କ ଦିଆଗଲା 5, 6, 3, 8, 9, 4, 2, ଏମାନଙ୍କ ମଧ୍ୟରୁ ମଧ୍ୟମା କିଏ ଆମକୁ ଜାଣିବାକୁ ହେଲେ ଏଇଥିରୁ ଯଦି ଆମେ ସେଇଭଳି ମନ ଇଚ୍ଛା ମଧ୍ୟମ ସ୍ଥାନଟି ନେବା, ଭୁଲ ହେଇଯାଇପାରେ। ତେଣୁ ନୀତି ନିୟମ ମାନି ପ୍ରଥମେ ସେଗୁଡ଼ିକୁ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇବା। ସଜୀକରଣ କଲେ ପାଇବା 2, 3, 4, 5, 6, 8, 9, ଏହା ସାନରୁ ବଡ଼। ନଚେତ୍ କ'ଣ କରିପାରିବା ନା ବଡ଼ରୁ ସାନ 9, 8, 6, 5, 4, 3, 2, ଏହି କ୍ରମ ସଜେଇ ପାରିବା। ସଜାଇବା ପରେ ହିଁ ଆମେ ମଧ୍ୟମ ସ୍ଥାନ କାଢ଼ିବା। ଏଠି ପ୍ରଥମେ ଲବ୍ଧାଙ୍କମାନ ସଂଖ୍ୟା ଗଣି ନେବା। ଏଠି ମୋଟ ଲବ୍ଧାଙ୍କମାନଙ୍କ ସଂଖ୍ୟା ଦେଖ କେତୋଟି ରହିଛି ନା ସାତୋଟି। ଏହା ଏକ ଅଯୁଗ୍ମ ହେଲା। ତେଣୁ ମଧ୍ୟମ ସ୍ଥାନ ପାଇବାକୁ ହେଲେ ଅଯୁଗ୍ମ ଥିଲେ n plus one by two, ଅର୍ଥାତ୍ seven plus one by two, ଅର୍ଥାତ୍ ଚତୁର୍ଥ ସ୍ଥାନର ଲବ୍ଧାଙ୍କଟି ହିଁ ଆମ ପାଇଁ ମଧ୍ୟମା ହେବ। ତେଣୁ ଚତୁର୍ଥ ସ୍ଥାନର ଲବ୍ଧାଙ୍କ ହେଲା 5, ଅତଏବ ମଧ୍ୟମା 5। ଯେଉଁ ସ୍ଥାନଟି ଦେଖ ବ୍ଲିଙ୍କିଂ କରୁଛି, 5 ଅଛି, ତାହା ହିଁ ଆମର ଏ ତଥ୍ୟାବଳୀର ମଧ୍ୟମା। ଏହିପରି ଭାବେ ଆମେ ମଧ୍ୟମା ନିର୍ଣ୍ଣୟ କରିପାରିବା। ଏହାପରେ ଆମେ ଯିବା, ଗରିଷ୍ଠକ ନିର୍ଣ୍ଣୟ କରିବା। ଜଣେ ଦୋକାନୀ ବିକ୍ରି କରିଥିବା ଚପଲ ସଂଖ୍ୟା ଲେଖିବା। ଦେଖିବା, ସେ ପ୍ରଥମ ଯେଉଁ ଜୋତା ଦେଖିଲେ ଚାରୋଟି, ଦ୍ୱିତୀୟ ପ୍ରକାର ଜୋତା ଛଅଟି, ତୃତୀୟ ପ୍ରକାର ଜୋତା ଚାରୋଟି, ଏବେ ଚତୁର୍ଥ ପ୍ରକାର ଜୋତା ଦୁଇଟି। ତେଣୁ 4, 6, 4, 2 ଭିତରେ ସର୍ବାଧିକ ହେଉଛି ଛଅଟି ଜୋତା। ତେଣୁ ତାହା ହିଁ ହେବ ଗରିଷ୍ଠକ। ଏହିପରି ଭାବେ ଆମେ ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ବାରମ୍ବାରତା ବିତରଣ ସାରଣୀ ଦିଆଗଲା, ଲବ୍ଧାଙ୍କ ଏକ୍ସ, ବାରମ୍ବାରତା ଏଫ୍। ବର୍ତ୍ତମାନ ଏଫ୍ ଏକ୍ସ 5 ଗୁଣନ 4 20, 6 ଗୁଣନ 3 18, 7 ଗୁଣନ 5 35, 8 ଗୁଣନ 4 32, 9 ଗୁଣନ 9 81। ଏହିପରି ଭାବେ ଆମେ ଏଫ୍ ଏକ୍ସର ମାନ ନିର୍ଣ୍ଣୟ କରିନେବା। ଏଫ୍ ଏକ୍ସ ପରେ ଆମେ ସିଗ୍ମା ଏଫ୍ ଅର୍ଥାତ୍ ବାରମ୍ବାରତା ମାନ ସମଷ୍ଟି ଯାହା ପାଇଲେ 25। ତତ୍ପରେ ଆମେ F X, sigma F X, ଯାହାକି ଆମର ସମଷ୍ଟି ଆସିବ 186। ୟାପରେ ମାଧ୍ୟମାନ କାଢ଼ିବା। ସୂତ୍ରଟି ହେଲା sigma F X by sigma F, ଯାହାକି ଉତ୍ତର ପାଇବା 7.44। ତେଣୁ ଏଇଭଳି ଭିଡ଼ିଓକୁ ପରେ ଅପେକ୍ଷା କରିବା। ପୁନଃ ଆମେ ଏଇଭଳି ଭିଡ଼ିଓ ବାର ବାର ପାଇବା।